ତେବେ ଅନୁରାଧା ଆପଣ ଏତେ ସାରା କାମ କରୁଛନ୍ତି, ତା ସହିତ ମେଡିକାଲରୁ ବି ଆପଣ ଛାତ୍ରୀ, ତେବେ ଆଉ 5 ବର୍ଷ ପରର କଥା ଯଦି କହିବା, ଅନୁରାଧା ଆପଣ ନିଜକୁ କେଉଁଠି ଦେଖନ୍ତି? ଗୋଟେ ଭଲ କଣ୍ଠଶିଳ୍ପୀ ହିସାବରେ, ଭଲ ଅଭିନେତ୍ରୀ ହିସାବରେ, ନା ଗୋଟେ ଭଲ ଡକ୍ଟର ହିସାବରେ? ଏଇଟା ତ ମୋ ପାଇଁ ବହୁତ ହିଁ ମାନେ କଷ୍ଟଦାୟକ ପ୍ରଶ୍ନ, କାହିଁକି ନା ମୁଁ ଫ୍ୟୁଚର୍‌ରେ ମୁଁ କହିଲି ନା କି ମୁଁ ଫ୍ୟୁଚର୍ ପ୍ଲାନ୍ କରେନି କେବେ ବି। ଆଉ ମୋତେ ବହୁତ ଜଣ ସଜେସନ୍ ଦିଅନ୍ତି କି ତୁ ଗୋଟେ ଲାଇନ୍‌ରେ ଫୋକସ୍ କର, ଗୋଟେ ଜିନିଷରେ ଫୋକସ୍ କର, ଚାରିଆଡ଼େ ହାତ ମାରିବୁ, ଦି ନାଁରେ ଗୋଡ଼ ଦେବୁ ତ ବୁଡ଼ିଯିବୁ। ତ ସେଇସବୁ ଜିନିଷ ରେସ୍ପେକ୍ଟ ଦିଏ, ବଟ୍ ମୁଁ ବିଲିଭ୍ କରେନି। ବିଲକୁଲ, ଆପଣ ତାକୁ ପ୍ରମାଣ ବି କରିଛନ୍ତି, କାରଣ ଆପଣଙ୍କ ପାଖରେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଆଲବମ୍ କରିଛନ୍ତି, ମୁଭିରେ ଗୀତ ଗାଇଛନ୍ତି, ମୁଭି ବି କରିଲେଣି, ତ ଆଉ କାହାର ସଜେସନ୍? ଏକ୍ଜାକ୍ଟଲି। ତ ପଢ଼ା ପଢ଼ି ତ ଚାଲିଛି, ଡକ୍ଟର ତ ନିଶ୍ଚୟ ଭାବରେ ହେବି। 5 ବର୍ଷ ପରେ ଆପଣ ଯେହେତୁ ପଚାରିଲେ ମୁଁ କହିଦେଉଛି, ବଟ୍ ମୁଁ ଫ୍ୟୁଚର୍ ପ୍ଲାନ୍ରେ ବିଲିଭ୍ କରେନି। ପ୍ରେଜେଣ୍ଟ ମୁମେଣ୍ଟରେ ଯେତିକି ମୁଁ ପାରିବି ସେତିକି କରେ। 5 ବର୍ଷ ପରେ ବୋଧେ ମୁଁ ଗୋଟେ ଡକ୍ଟର ହେଇଥିବି, କେଉଁଠି ଗୋଟେ ସେଟେଲ୍ ହେଇଥିବି ଡକ୍ଟର ହିସାବରେ। ଆଣ୍ଡ ଆଇ କାଣ୍ଟ, ମାନେ ମୁଁ କହିପାରିବିନି କି ଏକ୍ଜାକ୍ଟଲି। ପ୍ରଥମ ପସନ୍ଦ କ'ଣ? ଯେ ପ୍ରଥମ ପସନ୍ଦ ଯଦି ଦୁଇଟା ଆପଣଙ୍କୁ ଅପସନ୍ ଦିଆହେବ ଆପାର୍ଟ ଫ୍ରମ୍ ୟୋର୍ ଷ୍ଟଡି, ସଙ୍ଗୀତକୁ ପ୍ରଥମେ ବାଛିବେ ନା ଅଭିନୟକୁ ପ୍ରଥମେ ବାଛିବେ? ସଙ୍ଗୀତ, ଏଇଟା ଅନଡାଉଟଲି ଇଜି, ବହୁତ ଇଜି। ବିକଜ୍ ଛୋଟବେଳରୁ ଯେଉଁ ମାନେ 9 ବର୍ଷ ବୟସରୁ ମୁଁ ଛୋଟବେଳରୁ ଆରମ୍ଭ କରିଥିଲି ଗୀତ ଗାଇବା, ଆଉ ପାର୍ଟ ଅଫ୍ ମାଇ ବଡି ହେଇଯାଇଛି ସଙ୍ଗୀତ। ବହୁତ ଟାଇମ୍ ଦେଇଛି, ବହୁତ ଫୋକସ୍ କରିଛି, ବହୁତ ଜଣଙ୍କଠୁ ନଲେଜ୍ ପାଇଁ ବୋଲି ବହୁତ ହେଇଛି, ବହୁତ କଷ୍ଟ ବି କରିଛି, ବହୁତ ଷ୍ଟ୍ରଗଲ୍ ବି କରିଛି। ତ ସିଙ୍ଗିଂ ଇଜ୍ ମାଇ ଫର୍ଷ୍ଟ ପ୍ରାୟୋରିଟି। ନିଜେ ଏତେ ଗୀତ ଗାଇଛନ୍ତି, ସେ ଗୀତରୁ ଆମକୁ ଆଉ ଗୋଟେ ଗୀତ ଗାଇକି ଶୁଣନ୍ତୁ। ନିଶ୍ଚୟ, ଆଉ ଗୋଟେ ଗୀତ ମୁଁ ମାନେ ମୋତେ ମୁଁ ବହୁତ ଭଲ ଲାଗେ, ମୁଁ ନିଜେ ଗାଇଥିବା ଗୀତରୁ ମୋର ସବୁଠୁ ଫେଭରେଟ୍ ଗୀତ, ଯେଉଁଟାକି ଲେଖିଥିଲେ ଦେବଦାସ ଛୋଟରାଇ ସାର୍, ଆଉ ତାକୁ କମ୍ପୋଜ୍ କରିଥିଲେ ଓମ୍ ପ୍ରକାଶ ମହାନ୍ତି ସାର୍। ବହୁତ ହି ସୁନ୍ଦର ଗୀତ। ଦୁଇଟି ଦିନ ଖେଳିବା ପାଇଁ ଜଳାଇ ଦେଲା ଜୀବନ ସାରା, ମୋର ବାଏତେ ଅଶ୍ରୁ କାହିଁ, କାନ୍ଦିବା ପାଇଁ ଜୀବନ ସାରା, ଜୀବନ ସାରା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।